ନବଜାତ ଶିଶୁମାନଙ୍କ ଉପରେ ଆଜି ଆମେ ଗୋଟେ ରିଲ୍ କରିବା ପାଇଁ ଚାହୁଁଛୁ ଯେ ନବଜାତ ଶିଶୁ ମାନଙ୍କର ସାଧାରଣ ରୋଗ ଏବଂ ତାର ଲକ୍ଷଣ, ନବଜାତ ଶିଶୁ ତାର ବିପଦ ସୂଚନା, କ'ଣ ସୁବିଧା ନବଜାତ ଶିଶୁମାନଙ୍କ ପାଇଁ ବର୍ତ୍ତମାନ ଓଡ଼ିଶାରେ ଉପଲବ୍ଧ। ଏଇ ଯେଉଁ ନବଜାତ ଶିଶୁମାନଙ୍କର ସାଧାରଣ ରୋଗ ବା ନ୍ୟୁବର୍ନ ଡିଜିଜ୍, ତା ଭିତରେ ଆପଣଙ୍କର ଛୋଟ ପିଲାମାନଙ୍କର ଜଣ୍ଡିସ୍, ଶ୍ୱାସକଷ୍ଟ, ଜନ୍ମଜାତ ହୃଦରୋଗ, ଆନ୍ତ୍ରିକ ସମସ୍ୟା, ଜନ୍ମଜାତ ବିକୃତି ଯେଉଁଟା କଞ୍ଜେନିଟାଲ ଡିଜର୍ଡର ସବୁଠାରୁ ଅଧିକ ଦେଖାଯାଏ। ଏହି ସମସ୍ୟା ଗୁଡ଼ିକ ଶୀଘ୍ର ଚିହ୍ନଟ କରିଲେ ତାର ଚିକିତ୍ସା ସମ୍ଭବ। ଯଦି ଶୀଘ୍ର ଚିହ୍ନଟ ହେଇ ନପାରିଲା, ତେବେ ମୃତ୍ୟୁ ମୁଖରେ ପଡ଼ିଯାଏ ସେଇ ନବଜାତ ଶିଶୁ। ସେଇ ନବଜାତ ଶିଶୁର ସାଧାରଣ ରୋଗ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କରିବା। ଯେଉଁ ଜଣ୍ଡିସ୍, ପ୍ରଥମ ରୋଗ ଯେଉଁ ଜଣ୍ଡିସ୍, ଚର୍ମ ଆଖିର ଶ୍ଵେତାଙ୍ଗ ପୀତବର୍ଣ୍ଣ ହୋଇଯାଏ, ବିଲିରୁବିନର ବୃଦ୍ଧି ହୁଏ। ଶ୍ୱାସକଷ୍ଟ, ଶ୍ୱାସକଷ୍ଟ ବିଷୟରେ ଯଦି ଆଲୋଚନା କରିବା, ଦ୍ରୁତ ଶ୍ୱାସ, ନାକ ଫୁଲିବା, ସ୍ୱର ତାର ଗୁଣ୍ଡିଆ ସ୍ୱର ହେବ, ଫୁସଫୁସ ସମସ୍ୟା କିମ୍ବା ହୃଦରୋଗର ଲକ୍ଷଣ ଦେଖାଯାଏ। ନୀଳ ଶିଶୁ, ଚର୍ମ, ଜିଭ ନୀଳ ହୋଇଥାଏ। ହୃଦୟ ବା ଯେଉଁ ହାର୍ଟ କିମ୍ବା ଫୁସଫୁସରେ ଅକ୍ସିଜେନ ସମସ୍ୟା ଥିଲେ ଏଇ ଯେଉଁ ନୀଳ ଶିଶୁ, ତାର ଜିଭ ନୀଳ ହୋଇଯାଏ, ତାର ଚର୍ମ, ଓଠ ଏସବୁ ନୀଳ ଦେଖାଯାଏ। ଜନ୍ମଜାତ ହୃଦରୋଗ, ଜନ୍ମଜାତ ହୃଦରୋଗ ହୃଦୟ ବା ହାର୍ଟରେ ଗଠନାତ୍ମକ ବିକୃତି, ଯେଉଁଥିରେ ସର୍ଜରୀ ଦରକାର ପଡ଼ିପାରେ। ଆନ୍ତ୍ରିକ ସମସ୍ୟା ଯେଉଁଟା ମେକୋନିୟମ, ପ୍ରଥମ ପାଖାନ୍ତ ବିଳମ୍ବ, କବକ କିମ୍ବା ରକ୍ତ। ଆମ୍ବିଲିକାଲ କର୍ଡ ସମସ୍ୟା ଯଦି ଦେଖିବା, ନାଭିରେ ରକ୍ତ ସଂକ୍ରମଣ, ଗ୍ରାନ୍ୟୁଲୋମା କିମ୍ବା ହାର୍ନିଆ, ଏଇସବୁ ହେଲେ ମଧ୍ୟ ଆନ୍ତରିକ ସମସ୍ୟା ଆଉ ଆମ୍ବିଲିକାଲ କର୍ଡ ସମସ୍ୟାରେ ଏଇସବୁ ଅସୁବିଧା ଦେଖାଯାଏ। ଜନ୍ମଜାତ ବିକୃତି, ଡାଉନ୍ ସିଣ୍ଡ୍ରୋମ, ଯେଉଁ neural tube defects, cleft lip, palate, club foot ଇତ୍ୟାଦି। ଏଇ ଯେଉଁ ନବଜାତ ଶିଶୁରେ ସାଧାରଣ ରୋଗ ବିଷୟରେ ଆମେ ଯଦି ଦେଖିଲେ, ଜଣ୍ଡିସ୍, ଶ୍ୱାସକଷ୍ଟ, ନୀଳ ଶିଶୁ, ଜନ୍ମଜାତ ହୃଦରୋଗ, ଆନ୍ତରିକ ସମସ୍ୟା, ଆମ୍ବିଲିକାଲ କର୍ଡ ସମସ୍ୟା, ଜନ୍ମଜାତ ବିକୃତି, ଏସବୁ ନବଜାତ ଶିଶୁର ସାଧାରଣ ରୋଗ। ସାଧାରଣ ଲକ୍ଷଣ କ'ଣ? ସାଧାରଣ ଲକ୍ଷଣ ହେଲା, ପ୍ରଥମ ଅତ୍ୟଧିକ କାନ୍ଦିବା, ଅତ୍ୟଧିକ ଯେଉଁ ଖାଇବାରେ ଅନିଚ୍ଛା, ସଦା ଘୁମେଇ ରହିବା, କାଶ କିମ୍ବା ଯେଉଁ ଫିଡିଂ ସମୟରେ ସ୍ପୁଟର, ଜନ୍ମଜାତ ବିକଳାଙ୍ଗତା, ହାଡ଼ ମାଂସପେଶୀ, ତାର ଆଖି, କାନ କେଉଁଥିରେ ବି ଗୋଟେ ବିକଳାଙ୍ଗତା ଦେଖାଯାଏ। ବିପଦ ସୂଚନା ଯଦି ଆମେ ଚିନ୍ତା କରିବା, ସେ ବିଷୟରେ ଯଦି ଆଲୋଚନା କରିବା, ତାର ନୀଳ ଚର୍ମ, ସେ ନୀଳ ଚର୍ମ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ, ସେଥିରେ ଆଦୌ ଡେରି କରନ୍ତୁ ନାହିଁ। ଅତ୍ୟଧିକ ଜଣ୍ଡିସ୍, ତାର ବିଲିରୁବିନ୍ ବୃଦ୍ଧି ହେଲେ ଯେଉଁ ଜଣ୍ଡିସ୍ ହେଉଛି, ଶିଶୁ ସ୍ପେଶାଲିଷ୍ଟ, ଯେଉଁ ଶିଶୁ ରୋଗ ବିଶେଷଜ୍ଞ, ସେ ଶିଶୁ ରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ଶ୍ୱାସକଷ୍ଟ ଯେତେବେଳେ 60ରୁ ଅଧିକ ବ୍ରେଥ୍ ପର୍ ମିନିଟ୍, ଯେତେବେଳେ 60ରୁ ଅଧିକ ଯେତେବେଳେ ହେବ, ଗ୍ରାଣ୍ଟିଂ, ଚେଷ୍ଟ ରିଟ୍ରାକ୍ସନ୍ସ ହେଲେ ଆପଣ ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯାଆନ୍ତୁ, ଶିଶୁ ବିଶେଷଜ୍ଞଙ୍କ ପାଖକୁ, ପାଖ ହସ୍ପିଟାଲକୁ ଯାଆନ୍ତୁ। ଆମ୍ବିଲିକାଲ କର୍ଡ ଇନଫେକ୍ସନ୍ ହେଲେ ପିତ୍ତ ଡିସଚାର୍ଜ ଏବଂ ବେଦନା, ବହୁତ ଯନ୍ତ୍ରଣା ହେବ ଆମ୍ବିଲିକାଲ କର୍ଡ ଇନଫେକ୍ସନ୍। ସେଥିପାଇଁ ମଧ୍ୟ ଡାକ୍ତରଙ୍କ ସହିତ ସେ ବିଷୟରେ ଯୋଗାଯୋଗ କରନ୍ତୁ। ଏଇସବୁ ରୋଗ ଶିଶୁମାନଙ୍କୁ, ନ୍ୟୁବର୍ନ ଡିଜିଜ୍ ମାନଙ୍କୁ ହୁଏ, ନ୍ୟୁବର୍ନ ମାନଙ୍କୁ ହୁଏ, ତାକୁ ନ୍ୟୁବର୍ନ ଡିଜିଜ୍ କୁହାଯାଏ। ତେଣୁ ଆପଣମାନେ ସେ ପ୍ରତି ସଜାଗ ନ ରହିଲେ କେତେବେଳେ ଆପଣ ହଇରାଣରେ ହିଁ ପଡ଼ିଯିବେ। ତେଣୁ ସଜାଗ ହିଁ ହୁଅନ୍ତୁ। ଆପଣମାନେ ମୋତେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ଆଗକୁ ମୁଁ ନେଇ ଆସିବି।